ଭ୍ୟାକ୍ସିନ୍ ନିଅନ୍ତୁ, ସୁରକ୍ଷିତ ରୁହନ୍ତୁ। ଟିକାକରଣ ପରେ ସଂକ୍ରମଣ ହାର କମିଛି, ଦିନକୁ ଦିନ କରୋନା କାୟା ବିସ୍ତାର କରୁଛି, ଦ୍ୱିତୀୟ ଲହରକୁ ନେଇ ଚିନ୍ତା ବି ବଢ଼ୁଛି। ଏହାରି ଭିତରେ ପ୍ରଧାନମନ୍ତ୍ରୀ ମୋଦି 18 ବର୍ଷରୁ ଅଧିକ ସମସ୍ତଙ୍କ ପାଇଁ କରୋନା ଟିକାର ବ୍ୟବସ୍ଥା କରିଛନ୍ତି। ଟିକାକରଣ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯାଇଛି ଆଉ ଯେଉଁମାନଙ୍କ ପାଇଁ ଟିକା ଉଦ୍ଦିଷ୍ଟ ରହିଛି ସମସ୍ତେ ଟିକା ନେବା ପାଇଁ ମଧ୍ୟ ସରକାର ନିବେଦନ କରୁଛନ୍ତି। ହେଲେ ଅନେକ ସମୟରେ ଟିକାକୁ ନେଇ ଅନେକ ପ୍ରଶ୍ନ ଆସୁଛି। ଯଦି ଟିକା ନେଇଥିବା ଲୋକ ସଂକ୍ରମିତ ହେଉଛନ୍ତି ତାହେଲେ ଟିକା ନେବା କାହିଁକି? ହେଲେ ଏକ ବଡ଼ ତଥ୍ୟ ସାମ୍ନାକୁ ଆସିଛି ଯାହା ସମସ୍ତଙ୍କୁ ଖୁସି କରାଇବ। ରିପୋର୍ଟ କହୁଛି ଟିକା ନେବା ପରେ ଖୁବ୍ କମ୍ ସଂଖ୍ୟକ ଲୋକ ସଂକ୍ରମିତ ହେଉଛନ୍ତି। କୋଭାକ୍ସିନ୍ ନେଇଥିବା ଲୋକଙ୍କ ସଂଖ୍ୟା ହେଉଛି 1.1 କୋଟି। ପ୍ରଥମ ଡୋଜ୍ 93,56,436 ଜଣ ଟିକା ନେଇଛନ୍ତି ଆଉ ସେଥିମଧ୍ୟରୁ 4,208 ଜଣ ଲୋକ ସଂକ୍ରମିତ ହୋଇଛନ୍ତି, ଯାହା ଟିକାକରଣର ମାତ୍ର 0.04%। ସେହିଭଳି ଦ୍ୱିତୀୟ ଡୋଜ୍ 17,37,178 ଜଣ ନେଇଥିବା ବେଳେ 695 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି, ଯାହା 0.04%। ସେହିଭଳି କୋଭିସିଲ୍ଡ ଟିକା ନେଇଛନ୍ତି 11.6 କୋଟି ଲୋକ। ପ୍ରଥମ ଡୋଜ୍ ନେଇଥିବା 10,03,02,745 ମଧ୍ୟରୁ ସଂକ୍ରମିତ ହୋଇଛନ୍ତି 17,145 ଜଣ, ଯାହା ସଂକ୍ରମଣର 0.02%। ସେହିଭଳି ତୃତୀୟ ଡୋଜ୍ ନେଇଥିବା 1,57,32,754 ଜଣଙ୍କ ମଧ୍ୟରୁ ସଂକ୍ରମିତ ହୋଇଛନ୍ତି 5,014 ଜଣ, ଯାହା ଟିକାକରଣର ମାତ୍ର 0.03%। ତେଣୁ ଏଥିରୁ ସ୍ପଷ୍ଟ ଯେ ଟିକା ନେବା ଦ୍ୱାରା ସଂକ୍ରମଣର ସମ୍ଭାବନା ଖୁବ୍ କମ୍। ତେଣୁ ସମସ୍ତେ ଟିକା ନେବାର ଆବଶ୍ୟକତା ରହିଛି, ଏହା ସହ କୋଭିଡ୍ ଗାଇଡ୍ଲାଇନ୍ ମାନି ମଧ୍ୟ ଚଳିବା ଜରୁରୀ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।